ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଫୁଲବାଣୀର ଘାଟି ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ଫୁଲବାଣୀ ସହରର କିଛି ଦୂରରେ ଏହି ଘାଟିଟି ଅବସ୍ଥିତ। ଦେଖନ୍ତୁ, ବହୁତ ସୁନ୍ଦର ଏରିଆ। ଆମ ଆଗରେ ଟ୍ରକ୍ ଯାଉଛି ତ ଡର ବି ଲାଗୁଛି, କାହିଁକି ନା ଘାଟି ଏରିଆଟା। ଯଦି ଟ୍ରକ୍ ଯଦି ପଛକୁ ଗଡ଼ି ଆସେ, ତାହେଲେ ଆପଣମାନେ ଜାଣିଥିବେ କ'ଣ ହେବ। ଆଉ ବହୁତ ସୁନ୍ଦର ଦେଖିବାକୁ ଏ ଘାଟି ରାସ୍ତାଟି। ଆଉ ଆପଣମାନେ ଆକ୍ଚୁଆଲି ଯଦି ଏଇଟାକୁ ଥରେ ଆସନ୍ତି, ତାହେଲେ ନିହାତି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପାଇବେ। ମୁଁ ତ କହିବି କି ଆପଣମାନେ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ। ଆଉ ଏ ରାସ୍ତାଟି ସଦାବେଳେ ଜନଗହଳି ଏରିଆ, କାହିଁକିନା ଏଇଟା ଆପଣଙ୍କର ବୌଦ୍ଧ, ବଲାଙ୍ଗୀର ଆଉ ସୋନପୁରକୁ ରାସ୍ତାର ଯୋଗାଯୋଗ ହେଇଛି। ସେଇଥିପାଇଁ ଏଇ ରାସ୍ତାରେ ବହୁତ ଲୋକ ଯିବା ଆସିବା କରିଥାନ୍ତି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଯଦି ଆସିବେ, ଏଇ ରାସ୍ତାରେ ଆପଣମାନେ ବହୁତ ଗୁଡ଼ିଏ ବଳଦ ରାସ୍ତାରେ ଶୋଇଥିବାର ବି ଦେଖିବାକୁ ପାଇବେ। ସେଇଥିପାଇଁ ଆପଣମାନେ ଆସିଲା ବେଳକୁ ସାବଧାନ ସହିତ ଆସିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ଏଇଟା ମାନେ ଏଇ ରାସ୍ତାରେ କୁହୁଡ଼ି ହେଇଥିବାର ବି ଆପଣ ଦେଖିବାକୁ ପାଇବେ। ବେସିକାଲି ଆପଣ ଯଦି ଶୀତ ମାସରେ ଆସୁଛନ୍ତି, ତାହେଲେ ତ ଏ ରାସ୍ତାରେ ଆପଣଙ୍କୁ କିଛି ଦେଖାଯିବନି, ଆପଣଙ୍କ ଗ୍ଲାସ୍ ଫଗ୍ ହେଇଯିବ। ଆଉ ଦେଖନ୍ତୁ, ଏଇଠି ଆପଣଙ୍କର ବହୁତ ଟର୍ଣ୍ଣିଂ ବି ଦେଖିବାକୁ ପାଇବେ, କାହିଁକିନା ଏ ରାସ୍ତାରେ ବହୁତ ଅଙ୍କା ବଙ୍କା ହେଇକି ରାସ୍ତା ପାହାଡ଼କୁ କଟା ହେଇକିନା ଯାଇଛି ରାସ୍ତାଟି। ଆଉ ସଦାବେଳେ ଆପଣମାନେ ଆସିଲା ବେଳେ ହର୍ନ ଦେଇକିନା ଆସିବେ, କାହିଁକିନା ବହୁତ ଗୁଡ଼ିଏ ଲୋକ ଯିବା ଆସିବା କରିଥାନ୍ତି ଆଉ ଟର୍ଣ୍ଣିଂ ବହୁତ ଗୁଡ଼ିଏ ଅଛି। ତ ସେଇଥିପାଇଁ ଆପଣମାନେ ନିହାତି ତ ହର୍ନ ବଜେଇକିନା ବି ଆସିବାକୁ ପଡ଼ିବ। ଦେଖନ୍ତୁ, ବହୁତ ସୁନ୍ଦର ଏରିଆ। ଆଉ ଆମେ ଆଶା କରୁଛୁ କି ଏହି ରାସ୍ତାକୁ ହିଁ ଆମେ ଶୀତ ଥଣ୍ଡା ଦିନରେ ନିହାତି ଆପଣଙ୍କ ସାମ୍ନାରେ ଆଣିବାକୁ ଚେଷ୍ଟା କରିବୁ, କାହିଁକିନା ବର୍ଷା ଦିନ ଆଉ ଶୀତ ଦିନର ମଜା ଆଉ ତା'ର ଭ୍ୟୁ ଅଲଗା ଆସିବ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଏଇ ଜାଗା ନୁହଁ, ଆମେ ବହୁତ ଗୁଡ଼ିଏ ଜାଗା ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଆମ ଟିମ୍ ତରଫରୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ସେଇଥିପାଇଁ ଆପଣମାନେ ଆପଣଙ୍କ କମେଣ୍ଟ ଦିଅନ୍ତୁ, ଆପଣମାନେ କେଉଁ କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି ଏବଂ ସେତିକି ଲାଇକ୍ ସେୟାର କରନ୍ତୁ, କାହିଁକିନା ଆପଣମାନେ ଲାଇକ୍ କଲେ, ସେୟାର କଲେ ଆମକୁ କାମ କରିବା ପାଇଁ ମୋଟିଭେସନ୍ ମିଳିବ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆଉ ଗୋଟେ ଆଗରେ ଗୋଟେ ଟର୍ଣ୍ଣିଂ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ବି ରାସ୍ତା। ଆଉ ଆମର ଯିଏ ଭାଇ ଅଛନ୍ତି, ସିଏ ବହୁତ ଭଲସେ ଗାଡ଼ି ଚଲାଉଛନ୍ତି। ଆଉ ଲୋକମାନେ ବି ଏଇଠି ମାନେ ଛିଡ଼ା ହେଇକିନା ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଆଉ ସୌନ୍ଦର୍ଯ୍ୟ ଉପଭୋଗ କରିବାଟା ବି ମାନେ ବେସିକାଲି ସେଇଟା ମାନେ ଲୋକମାନେ ଚାହିଁବେ। ଯେହେତୁ ଜାଗା ଭଲ ହେଇଛି ଆଉ ଆପଣଙ୍କର ରାସ୍ତା ବି ଭଲ ହେଇଛି, ତ ନିହାତି କିଏ ଜଣେ ଯଦି ଏ ବାଟରେ ଯାଉଛନ୍ତି, ନିହାତି 5-10 ମିନିଟ୍ ପାଇଁ ତ ଛିଡ଼ା ହେଉଛନ୍ତି ଆଉ ପ୍ରକୃତିକୁ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଟର୍ଣ୍ଣିଂ ଆସିଲା, ସାମ୍ନା ପଟରୁ ବାଇକ୍ ଗୋଟେ ଆସୁଛି। ଠିକ୍ ଅଛି। ବହୁତ ସ୍ପିଡ଼ରେ ବି ଗାଡ଼ି ଗୁଡ଼ାକ ଯାଆନ୍ତି, କାହିଁକିନା ଏ ରାସ୍ତାରେ ଡର ବି ଲାଗିଥାଏ। ଯଦି ବନ୍ୟଜନ୍ତୁ ଆସନ୍ତି, ତାହେଲେ ସେୟା ତ ରେୟାର କେସ୍ରେ ଦେଖିବାକୁ ମିଳିଥାଏ। କିନ୍ତୁ ହେଲେ ବି ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୁଏ, କାହିଁକିନା ନିଛାଟିଆ ଜାଗା। ଆଉ ଆପଣମାନେ ଯଦି କେବେ ଆସନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ଆପଣମାନେ ସେଇ ଲିଙ୍କ୍କୁ ଭିଜିଟ୍ କରିକିନା ଏଇ ରାସ୍ତାର ପୁରା ଡିଟେଲ୍ସ ପାଇଯିବେ, ଯାହାକି ଆପଣ ଆସିବା ପାଇଁ ସହଜ ହେବ ଆଉ ଆପଣ ସହଜରେ ଏ ଜାଗାକୁ ଭିଜିଟ୍ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଡାଉନ୍ ଷ୍ଟାର୍ଟ ହେଲା। ଆଉ ଆପଣମାନେ ବହୁତ ସୁନ୍ଦର ଏରିଆ ବି ହେଇଛି। ସାମ୍ନାରୁ କାର୍ ଗୋଟେ ଆସୁଛି ଆଉ ବହୁତ ସ୍ପିଡ଼ରେ ବି ଯାଉଛି। ଆଗରେ ଟର୍ଣ୍ଣିଂ ଅଛି ବୋଧେ। ଭାଇ ହର୍ନ ଦେଇକିନା ଚାଲେ। ଠିକ୍ ଅଛି। ଆପଣଙ୍କର ତିନି ଚାରିଟା ଟର୍ଣ୍ଣିଂ ପଡ଼ିବ ଡାଉନ୍ ଗଲାବେଳକୁ ଆଉ ତା ଆଗରେ ଗୋଟେ ଛୋଟ ଗାଁଟେ ଆସିବ। ଆଉ ଆପଣମାନଙ୍କୁ ଭିଡ଼ିଓ ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଅଲଗା କିଛି ଜାଗା ଆଉ ଅଲଗା କିଛି ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ଲାଇକ୍, ସବସ୍କ୍ରାଇବ୍ ଏବଂ ସପୋର୍ଟରେ ହିଁ ଆମେ ଆପଣମାନଙ୍କ ସାମ୍ନାରେ ଅଲଗା କିଛି ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବୁ ଆଉ ଆମକୁ କାମ କରିବା ପାଇଁ ମୋଟିଭେସନ୍ ମିଳିବ। Thank you so much. Jay Jagannath.